ଇରେଗୁଲାର ସାଇକଲ୍ସ ଆଜିକାଲି ବହୁତ କମନ୍ ହେଇଗଲାଣି। ସେଇଥିରେ ମେନ୍ କଜ୍ ହେଉଛି କି ହର୍ମୋନାଲ୍ ଇମ୍ବାଲାନ୍ସ ରହୁଛି। ହର୍ମୋନାଲ୍ ଇମ୍ବାଲାନ୍ସ ଆଜିକାଲି ଲାଇଫ୍ ଷ୍ଟାଇଲ୍, ଡାଏଟ୍ରି ଯେଉଁ ଚେଞ୍ଜେସ୍, ଫାଷ୍ଟଫୁଡ଼୍ ନେବା, ଆଡଲ୍ଟରେସନ୍ ଯେଉଁ ଖାଇବାରେ ସବୁ ମିଳାମିଶା ହେଉଛି, ତା ଯୋଗୁଁ ଏସବୁ ପ୍ରୋବ୍ଲେମ୍ ରହୁଛି ଇରେଗୁଲାର ସାଇକଲ୍। ବିକଜ୍ ସେଇଟା ହର୍ମୋନ୍ସକୁ ଚେଞ୍ଜ କରିଦେଉଛି, ଥାଇରଏଡ୍ ପ୍ରୋବ୍ଲେମ୍ସ ଅଧିକ ବାହାରିଲାଣି। ଦେଖାହେଉଛି କି ମେନ୍ସ ଯେତେବେଳେ ହୁଏ, ଯେତେବେଳେ ହର୍ମୋନ୍ଟା ବାଲାନ୍ସରେ ଥାଏ, ଓଭରିଜ୍ରୁ ଅଣ୍ଡା ଠିକ୍ରେ ରିଲିଜ୍ ହୁଏ, ଏହିସବୁ ଅଡଲ୍ଟରେସନ୍, ଲାଇଫ୍ ଷ୍ଟାଇଲ୍ ଖରାପ ଥିବା ଯୋଗୁଁ, ଫାଷ୍ଟଫୁଡ଼୍ ଯୋଗୁଁ ଏଗ୍ ରିଲିଜ୍ଟା ପ୍ରପର୍ ହେଇପାରୁନାହିଁ, ହର୍ମୋନ୍ସ ଆଡିକୁଏଟ୍ ଆସୁନି, ଆଉ ଇରେଗୁଲାର ସାଇକଲ୍ସ ରହୁଛି। ସବୁଠୁ ୟାର ମୋଷ୍ଟ କମନ୍ ପ୍ରୋବ୍ଲେମ୍ ହେଉଛି ପିସିଓଡି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ତା ପାଇଁ ଗୋଟେ ତ ଗାଇନେକୋଲୋଜିକାଲ ଚେକଅପ୍ କରିକି ଆପଣ ଦେଖିବେ ହର୍ମୋନାଲ୍ ପ୍ରୋବ୍ଲେମ୍ କେତେ ରହୁଛି। ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ ଷ୍ଟାଇଲ୍ ମଡିଫିକେସନ୍। ଲାଇଫ୍ ଷ୍ଟାଇଲ୍ ମଡିଫିକେସନ୍ ମାନେ ଘର ଖାଦ୍ୟ ଖାଇବେ, ବାହାର ଖାଦ୍ୟ ଟିକେ ଅଭଏଡ୍ କରିବେ, ଫାଷ୍ଟ ଫୁଡ଼୍, ଜଙ୍କ୍ ଫୁଡ଼୍ ଜମା ନାହିଁ। ରେଗୁଲାର ଇଣ୍ଟରଭେଲ୍ସରେ ସବୁ 3 ଘଣ୍ଟାରେ ହେଲ୍ଦି ଫୁଡ଼୍ ନେବା କଥା, ରେଗୁଲାର ଏକ୍ସରସାଇଜ୍ କି ଯୋଗ କରିବା କଥା, ସୋ ଦ୍ୟାଟ୍ ୱେଟ୍ ବଢ଼ିବନି, କାହିଁକି ୱେଟ୍ ବଢ଼ିଲେ ହର୍ମୋନ୍ସକୁ ଆହୁରି ଇମ୍ବାଲାନ୍ସ କରାଏ ଆଉ ରେଗୁଲାର ସାଇକଲ୍ସ କରାଇବ।